ଗୁଡ଼ାଏ ସମୟରେ ଯେଉଁ ବର୍ଗଲାରୀ ହେଉଛି, ଚୋରି ହେଉଛି, ଆମେ ତଦନ୍ତ କରିବା ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକ ସଚେତନ ହୋଇକି CCTV କ୍ୟାମେରା ଲଗାଇଛନ୍ତି। ସମସ୍ତଙ୍କୁ ଆମ ଅନୁରୋଧ, ଆପଣ ଯେଉଁ CCTV କ୍ୟାମେରା ସବୁ ଲଗାଉଛନ୍ତି ତାହାକୁ ଯେଉଁ ଆଙ୍ଗେଲ ତା'ର କରାଯାଉଛି ତାକୁ ରୋଡ଼ ଆଡ଼କୁ କରନ୍ତୁ, ଯାହାଦ୍ୱାରା କି ଚୋର ଆସିବା ଏବଂ ଯିବା ତା'ର ଫୁଟେଜ୍ ମିଳିବାରେ ସହାୟକ ହୋଇପାରିବ ଏବଂ ତଦନ୍ତରେ ଆମକୁ ସେଇଟା ସାହାଯ୍ୟ କରିପାରିବ। CCTV ଲଗାଇବା ଏକ ସଚେତନ ନାଗରିକ ଯେଉଁମାନେ କ୍ୟାପେବୁଲ୍ ଅଛନ୍ତି ଲଗାଇବା ପାଇଁ, ସଚେତନ ନାଗରିକର ଗୋଟେ ଦାୟିତ୍ୱ ମଧ୍ୟ, ଯାହାଦ୍ୱାରା କି ଏ ସହର ଅଧିକ ସୁରକ୍ଷିତ ହୋଇପାରିବ। ଫୁଟେଜ୍ ଆସିଲା ପରେ ବିଶେଷ କରିକି ଯେଉଁ ପାର୍କିଂରୁ ଚୋରି ହେଉଛି, ସେ କହନ୍ତି ଓନର ମାନେ ନିଜ ରିସ୍କରେ ପାର୍କିଂ କରନ୍ତି, ସିକ୍ୟୁରିଟି ମାନେ ଏଠି ଅଛନ୍ତି, ସାର୍ ସେମିତି କିଛି ଡାଉଟଫୁଲ୍ କ୍ୟାରେକ୍ଟର ହିସାବରେ ସିକ୍ୟୁରିଟିକୁ ନିଆ ହେବ କି ସେ ପଚରା ଉଚରା କରାଯିବ, ତା ବିଶେଷ କରି ସେଇ ଜାଗାରୁ ବେଶୀ ଲିଫ୍ଟିଂ ହେଉଛି ପାଇଁ? ନାଇଁ, ଆମେ କିଛି ଯେଉଁ ଯେଉଁଟା ପାର୍କିଂ ଜାଗାରେ ରିପିଟେଡ଼ଲି ଚୋରି ହୋଇଯାଉଛୁ ତା ସମୟ ସେଇଗୁଡ଼ାକରେ ଆମେ ପୋଲିସ ପେଟ୍ରୋଲିଂ ମଧ୍ୟ ଦେଉଛୁ, ଆଉ ତାଙ୍କର ଯେଉଁ ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ମୁତୟନ କରାଯାଉଛି ତାକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିବୁ। ଯେ ଅରିଜିନାଲ ଓନର ଗାଡ଼ି ନେବାର ଭାବଭଙ୍ଗୀ ଏବଂ ଚୋର ଆସିକି ଗାଡ଼ି ନେବାର ଭାବଭଙ୍ଗୀ, ତା ଉପରେ ସେମାନେ ଯେମିତି ସତର୍କ ଦୃଷ୍ଟି ରଖିବେ। ନାଇଁ, ତା'ର ତଦନ୍ତ ଚାଲିଛି। ନାଇଁ, ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି କିମ୍ବା ସମ୍ପୂର୍ଣ୍ଣ ତଥ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ବିଷୟରେ କିଛି କହିବାଟା ଠିକ୍ ହେବନି।